वाहिनी यात्रा इतिहास रे लिखिबा आउ एक नुआ कहानी प्रोड्यूसर मिस्टर संजीव कुमार पाड़ी एंड मिस्टर संबित कुमार पाड़ी मैनेजिंग डायरेक्टर मिस्टर राजेंद्र महांती और फंग बाबू ए धरा पृष्ठ जेबे जेबे पापर हेलो हाय नमस्कार जय जगन्नाथ आपण मार्कर उपस्थापक अजय कुमार हेलो हाय नमस्कार जय जगन्नाथ हाय हेलो फ्रेंड नमस्कार जय जगन्नाथ आसନ୍ତୁ ମୁଁ ଟିକେ ସେଠି ହାଉଲିଂ ହେଉଥିଲା ମୁଁ ଟିକେ ବାହାରକୁ ଟିକେ ପଳେଇ ଆସିଲି ଆପଣମାନେ ତ ସବୁ ଦେଖୁଥିଲେ ଲାଇଟ୍ ଶୋ ସିଂହବାହିନୀର ଏଣ୍ଟ୍ରି ସିନ୍ଟା କେମିତି ହେଉଥିଲା ଜବରଦସ୍ତ ଚାଲନ୍ତୁ ଏବେ ଗାନା ଭାଇର ବି ଏଣ୍ଟ୍ରି ସିନ୍ଟା ଦେଖିବା ଆଗେ ମେଲୋଡ଼ି ଦେଖିବା ତାପରେ ଚାଲନ୍ତୁ ଡଲ୍ବି ସାଉଣ୍ଡ ଶୁଣନ୍ତୁ ଡଲ୍ବି ସାଉଣ୍ଡ ଶୁଣିବେନି ଆଉ ଖାଲି ଦେଖନ୍ତୁ ପୁରା ଷ୍ଟାର୍ଟ ଏଣ୍ଟ୍ରି ହେଉଛି रोमांटिक हेबे आगे हाँ वर्तमान को सही सिंगर को मंच को वेलकम करबी जहां कर आवाज सुनिले यूथ माने रोमांटिक लाचार फिरूं मैं हारी मैं दिल हारी बाहागर स्वर्ग से आम केवल पृथ्वी निज साथी साथी मिलगला तो देखिपे केमी लेजर लाइट शो हो लेजर लाइट शो मस्त अच्छे सीमा बाहिनी दूर देखो कौ भाया देखा मस्त देखा कुमार साहेब छाड़ दियो तो मते जीवा दियो कुमार साहेब मोरा पड़े
ଯାତ୍ରା ଟାଇମ୍ ଚାଲିଛି ରେ ଭାଇ ବଦଳୁନି ସଂସାର ବଦଳିଲା ଯାତ୍ରା ଚାଲିଛି ଯାତ୍ରା କଣ ଫିଲ୍ମ ହିନ୍ଦୀ ସିନେମା ଆଡ଼କୁ ଯାଉନା ସାଉଥ ଫିଲ୍ମ ସିଂହ ବାପ ଡିଷ୍ଟାନ୍ସ ଖାଉ ପୁଷ୍ପା ତାଙ୍କଠୁ ଆରମ୍ଭ କରି ଓଡ଼ିଆ ଯାତ୍ରା ଜଗତର ସ୍ୱର୍ଗତ ମହେନ୍ଦ୍ର ଦାସ ଗୁରୁ ଆମର ଛାଗୁଣା ଖମ୍ପି ଦେଲୁ ସବୁ ଭିଲିଆନ ମାନଙ୍କ ହାବୁଡ଼ରେ ହିରୋଇନ ମାନେ ପଡ଼ିଲା ପରେ ଏମିତି ବାଡ଼େଇ ଛାଟି ହୁଅନ୍ତି ଏମିତି ଆଗ ଦି ଚାରି ଚାପଡ଼ା ପକେଇବେ ଦି ଚାରିଟା ଖଣ୍ଡେ ଗୋଇଠା ମାରିବେ ଛଳା ହାରାମି ଛତରା ବଜାରୀ କୁକୁର କେତେ ଗାଳି ଗୁଲଜ କରିବେ ତାପରେ ଯେତେବେଳେ ଭିଲିଆନ ଯାଇ ଖପ୍ କିନା ବାଡ଼ି ବସିବ ଆଉ ବଳ ପାଇବନି ଡାଇଲଗ ଚେଞ୍ଜ କରିଦେବେ ଛାଡ଼ି ଦିଅ କଣ କିନା ଟେନସନ ଇମୋସନ ମୋ ଇଜ୍ଜତ ତମକୁ ହାତ ଯୋଡୁଛି ମୋ ଇଜ୍ଜତ ବଞ୍ଚେଇ ଦିଅ ସେଇ ପୁରୁଣା ପାଠ ପଢି ପଢି ଆଉ ଭଲ ଲାଗୁନି ଟିକେ ନୂଆ ଷ୍ଟାଇଲରେ ପାଠ ପଢିବା ହାय ହ୍ୟାଲୋ ଛୋଡ ଅପା କହିଲେ ଏମିତି ଲାଜ ବତେଇ ଘର ପରେ ବସିରବୁ ନା କଣ ଯା ବିକ୍ରମକୁ ଡାକି ଆଣିବୁ ଡାକିବା ପାଇଁ ଆସିଛ ଡାକ ନା ଆସୁନ ମୁଁ ଆଡୁ କରିକି ଡାକ ଏଇଠି ହଁ ଆସୁନ ଭିତରକୁ ଯିବା ଯିବା ଭିତରୁ ଭିତରେ କଣ ହବ କବାଟ ଦେଇଦେଲା ପରେ ତମେ ଆସି ମତେ ଗୋଟେ ମୁଣ୍ଡିଆ ମାରିବ ମୁଁ ତମକୁ ଆଶୀର୍ବାଦ କରିବି ଅୟସଟା କହିଥାଉ ପାଚିଲା ବେଳରେ ସିନ୍ଦୁର ଲଗାଉଥାଉ ମୁଁ ଷଣ୍ଢ ହେଇ ବୁଲୁଥାଏ ତାପରେ କ୍ଷୀର ଗ୍ଲାସ ରଖିଥିବ ମତ ଦବ ପିଇବା ପାଇଁ ସେଥିରେ କେଶର ହଳଦୀ ସବୁ ମିଶେଇଥିବ ରାତି ସାରା ଖେଳ ହବ କଷ୍ଟ କାମ ହବ ଟିକେ କ୍ଷୀର ପିଇବା ଦରକାର ତମେ ଟିକେ ଦୁର୍ବଳିଆ ଲାଗୁଛ ସେ କ୍ଷୀର ଲେମନ ଟି ଦଉନ ମୁଁ ପିବି ତମର ବଳ ରହିବା ଦରକାର ହଳ ନଙ୍ଗଳ ଚାଲିବ କିଛି ଅସୁବିଧା ଲେମନ ଟି ପିଅ ଲେମନ ଧୈର୍ଯ୍ୟ ଧରିବା ଦରକାର ଆଚ୍ଛା ଚଉଠି ଆଗରୁ କେବେ କରିଛ ନା ବିକ୍ରମ କଣ ଏମିତି କହିଦଉଛ କାର୍ଯ୍ୟକ୍ରମ ଯେତେବେଳେ ହବ ପୁଣି ଏକ୍ସପିରିଏନ୍ସ ଥିବା ଦରକାର ନା ନାଇଁ ବିକ୍ରମ ନାଇଁ କଣ ଆଜିକାଲି ସବୁ ଝିଅଙ୍କର ରହୁଛି ତମର ରହୁନି ଆରେ ବାହାଘର ପୂର୍ବରୁ ଏଇ ଯୋଉ ପ୍ରି ୱେଡିଂ ଫଟୋ ସବୁ ଉଠା ଉଠି ହଉଛି ରହୁଛି ସେ କ୍ଲୋଜରେ ଆଉ କିଛି ଭଲ ମନ୍ଦ ରହୁଛି ଚାଲିଛି ଗୋଟେ ସେଟଅପ୍ କଣ ଅଛି ଅସୁବିଧା ଆଚ୍ଛା ବାହାଘର ମାନେ କଣ ବୁଝିଛ ତମେ ଟିକେ କହିଲ ବାହାଘର ମାନେ ହଉଛି ଜୀବନର ସବୁଠାରୁ ପବିତ୍ର ବନ୍ଧନ ଯୋଉଠି ଦୁଇଟି ମନ ଦୁଇଟି ହୃଦୟ ଆଉ ଦୁଇଟି ଆତ୍ମାର ମିଳନ ହୁଏ ତମ ମାଷ୍ଟର କିଏ ତମକୁ ଏଇ କଥା ପଡିଯାଇଛି ମିଳନ ଶୁଣ ବାହାଘର ହଉଛି ଦୁଇ ଜଣ ପ୍ରାପ୍ତବୟସ୍କ ଯୁବକ ଯୁବତୀଙ୍କର ଗୋଟିଏ ବିଛଣାରେ ଗୋଟିଏ କମଳ ଘୋଡ଼ି ହେଇ ଶୋଇବାର ଲାଇସେନ୍ସ କରିଛ ସେ ଲାଇସେନ୍ସ ମୁଁ ଆଜି କରିଦେବି ହେଲା ଆଉ ଏ ଯୋଉ ଭଲ ପାଇବା ଧନ ଗେଲୁ ପୁଚୁ ତାହେଲେ ତମେ ମତେ ବିବାହ କରୁଛ କଣ ପାଇଁ ସେଇ ଦେହ ସୁଖ ପାଇଁ ବିକ୍ରମ ଏଇ ଦେଖିଲ ପିଲାଦିନେ ପଢିନା ଗପ ଜାମୁକୋଳି କୁମ୍ଭୀର ମାଙ୍କଡ ତମ ବଡ ଭଉଣୀ ସହିତ ଟିକେ ଖେଳ ଖେଳି ସାରିବା ପରେ ମୁଁ ଭାବିଲି ଶୁଣ ବଡ ଏତେ ଶାନ୍ତି ଦଉଛି ସାନ କଣ ମଦ ସେଇଥିପାଇଁ ବାହା ହେଇଗଲି ଅସୁବିଧା ଅଛି ଚାଲି ଯାଉଛି ମୁଁ ହେଇବା ତମେ ପଳେଇବ ପୁଣି ସିନ୍ କେମିତି ହବ ଏରେ ଆଜି ମୋର ଚଉଠିଟି ଏଠି ଚଉଠି ପୁଣି ହବ ନା ନାଇଁ ହେଲା ପାଏ ହେଲା ହେଲା ଦେଖୁଥିଲି ତୁଝେ आज देखिलो गाना है गला गाना है गला ହ୍ୟାଲୋ ଗାଇଜ୍ ଫାଇନାଲି ସକାଳ ହେଇଗଲା ତ ଏବେ ଚାଲନ୍ତୁ କାହ୍ନା ଭାଇ ସାଙ୍ଗେ ଫଟୋ ଉଠେଇଲି ଆଉ ତାପରେ ଭିଡ଼ିଓ ଭିଡ଼ିଓ କିଛି କରିପାରିଲିନି ଟାୟାର୍ଡ଼ ଲାଗିଲାଣି ବହୁତ ଆଉ ଯାଇକି ଶୋଇବି ତ ଚାଲନ୍ତୁ ଏବେ ମୁଁ ଘରକୁ ଯାଉଛି ଚାଲି ଚାଲିକି ଯାଇକି ଶୋଇବା ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ କେମିତି ଲାଗିଲା ମୋ ବ୍ଲଗ୍ ତାର ଏଇଠୁ ରହିଲି ଜୟ ଜଗନ୍ନାଥ ବାଏ ବାଏ ଟାଟା।